ଖାଇଲା ପିଲା ରଙ୍କ। ଆଉ ମୁଁ ଯେହେତୁ ସଣ୍ଡେରେ ନନଭେଜ୍ ଖାଏନି, ସେଥିପାଇଁ ମୁଁ ବୁଧ ଆଉ ଶୁକ୍ରବାରର ଅପେକ୍ଷାରେ ଥାଏ। ଖାଇବା କଥା ଉଠିଲେ ନୋ କମ୍ପ୍ରମାଇଜ୍। ସେଥିପାଇଁ ଟିକେ ମନ ହେଲା ମାର୍କେଟରେ ଯାଇକି ଟିକେ ମଟନ୍ ସୁପ୍ ପିଇବି ବୋଲି। ସେଥିପାଇଁ ଚାଲିଗଲି ସିଆରପି ଫୁଡ୍ କୋର୍ଟକୁ। ଆଉ ଗୁପଚୁପ୍ ତ ଆମ ଝିଅମାନଙ୍କର ଫେଭରାଇଟ୍। ତାକୁ ଦେଖି ଆଉ ରହିପାରିଲିନି, କାହିଁକି ନା ତାକୁ ଦେଖି ତ ମୋ ପାଟିରୁ ନାଳ ବୋହିଲା। ଆଉ ପୁଣି ଦିନ ବେଳେ ଦେଶୀ ଚିକେନ ଖାଇଥିଲି, ତାକୁ ପୁଣି ହଜମ କରିବା ପାଇଁ ଟିକେ ସୋଡ଼ା ପିଇ ଦେଇଥିଲି। ତା ପରଦିନ ମତେ ଗୋଟେ ମ୍ୟାରେଜକୁ ଯିବାର ଥିଲା, ସେଥିପାଇଁ ଟିକେ ସ୍ୟାଣ୍ଡେଲ ବି କିଣିବାର ଥିଲା, କାହିଁକି ନା ମୁଁ ମ୍ୟାରେଜ ପାଇଁ ଅଲରେଡି ମୋର ଶାଢ଼ୀ ଫିକ୍ସ କରିଦେଇଥିଲି, କିନ୍ତୁ ପାର୍ଟି ୱେର୍ ସ୍ୟାଣ୍ଡେଲ ପାଇଁ ଟିକେ ତ ମୁଁ କେମିତି କ'ଣ କିଣିବି ଟିକେ ବୁଝିପାରୁନଥିଲି। ସେଥିପାଇଁ କି ଯାଇଥିଲି ସ୍ୟାଣ୍ଡେଲ କିଣିବା ପାଇଁ। ଆଉ ସ୍ୟାଣ୍ଡେଲ ତ ସେଠି ଯାଇକି ଦେଖିଲି, ଏତେଟା ଖାସ୍ ନଥିଲା, କିନ୍ତୁ ଯେହେତୁ ରାତି ହେଇଯାଇଥିଲା ତ ମୋତେ ଯେମିତି ଯାହା କରିକି ଆଡ଼ଜଷ୍ଟ କରିବାକୁ ପଡ଼ିବ, ସେଥିପାଇଁ ଆଣିଦେଇଥିଲି। ବାକି ଆଜି ପାଇଁ ଏତିକି। କାଲି ପୁଣି ଦେଖାହବ ମୋ ମିନି ବ୍ଲଗ୍ରେ।